ନମସ୍କାର ସାଙ୍ଗମାନେ, ଆଜି ମୁଁ ଆସିଛି ସୋଲାର ୱାୟାରିଂ କରିବା ପାଇଁ। ସୋଲାରରେ କ'ଣ କ'ଣ ଲାଗେ, ସେ ବିଷୟରେ କିଛି କହୁଛି। ସୋଲାରରେ ଲଗାଯାଉଥିବା ସାମାନ ଗୁଡ଼ିକ ହେଲା ଫର୍ଷ୍ଟ ଏସିଡିବି ବକ୍ସ, ସେକେଣ୍ଡ ଡିସିଡିବି ବକ୍ସ ଏବଂ ଥର୍ଡରେ ହେଉଛି ଇନଭର୍ଟର। ଆପଣମାନେ ଦେଖିପାରୁଥିବେ, ମୁଁ ପ୍ରଥମେ ସିଡିବି ବକ୍ସ କନେକ୍ସନ କରୁଛି, ତାପରେ ଡିସିଡିବି ବକ୍ସ କନେକ୍ସନ କରୁଛି ଏବଂ ମଝିରେ ଅଛି ଇନଭର୍ଟର। ମୁଁ ପ୍ରଥମେ ସିଡିବି ବକ୍ସକୁ କନେକ୍ସନ କରି ସାରିଲା ପରେ ତାର କଭରକୁ ଲଗେଇ ଦେଉଛି। ତାପରେ ମୁଁ ଡିସିଡିବି ବକ୍ସକୁ କନେକ୍ସନ କରୁଛି। କନେକ୍ସନ ସରିଲା ପରେ ତାର କଭରକୁ ମଧ୍ୟ ଲଗେଇ ଦେଉଛି ଏବଂ ଏହାପରେ ମୁଁ ମଝିରେ ଲାଗିଥିବା ଇନଭର୍ଟରକୁ କନେକ୍ସନ କରିବି। ଆପଣମାନଙ୍କୁ ଜଣେଇବାକୁ ଚାହେଁ ଯେ ସୋଲାର କନେକ୍ସନ ତିନି ପ୍ରକାରର ଅଛି। ପ୍ରଥମଟି ହେଲା ଅନ୍ ଗ୍ରିଡ୍ ସୋଲାର କନେକ୍ସନ, ଦ୍ୱିତୀୟଟି ହେଲା ଅଫ୍ ଗ୍ରିଡ୍ ସୋଲାର କନେକ୍ସନ ଏବଂ ତୃତୀୟଟି ହେଲା ହାଇବ୍ରିଡ୍ ସୋଲାର କନେକ୍ସନ। ଏହି ଇକ୍ୱିପମେଣ୍ଟ ଗୁଡ଼ିକ ଇନଷ୍ଟଲ୍ ଏବଂ କନେକ୍ସନ କରି ସାରିଲା ପରେ ସୋଲାର ପ୍ଲେଟ୍ ଗୁଡ଼ିକ ଛାତ ଉପରେ ଲଗା ହୁଏ। ସୋଲାର ପ୍ୟାନେଲ ପାଇଁ ତିନୋଟି ବଡି ଅର୍ଥିଂ ଲଗାଯାଏ। ସେଥିମଧ୍ୟରୁ ଦୁଇଟି ହେଉଛି ପ୍ୟାନେଲ ଆଉ ଗ୍ରିଡ୍ ଅର୍ଥିଂ ଏବଂ ଆଉ ଗୋଟିଏ ହେଉଛି ଲାଇଟିଂ ଆରେଷ୍ଟର ପାଇଁ ଗ୍ରାଉଣ୍ଡ ଅର୍ଥିଂ।